पुणी थे नुआ वीडियो नहीं कि आसी सारी। आज आमर एठी पारा आ कुकुड़ा छुआ आ कुकुड़ा समस्ते मिसी गहम खाऊँ। पारा बहुत हैरान हो जाती कुकुड़ा खाई दौना यही जो देसी कुकुड़ा यहाँ मुझे सेल करदेवी भावुँ कारण यहाँ टिके माने मांदालिया मांदालिया हो गला ये कुकुड़ाटा गंजाटा बुढ़ा टाइप टिके हो गला। से जो आमर पेंठीटा सी आमर कुड़के बही तार सब अंडा नष्ट हो गला। पाखापाखि 11टा अंडा धरी बसला 11टा अंडा 10टा अंडा नष्ट होगा तार गोटे मात्र छुआ अच्छी आमर यार 8टा छुआ अच्छी पूरा हेवी हेवी बड़ बड़ साइज हो गला प्रायतः मसे 2 मास पाखापाखि हो गला ना 2 मास नुह मसे 15 दिन पाखापाखि हे छुआ गुड़ा। आ यहाँ है आम मेसीन कुकुड़ा यहाँ को आम मेसीन रू बाहर करूँ इनक्यूबेटर रे। ये आ गोटे पेंठी आमर आसीगला ये पेंठीटा मारुचे समय पारा खुआई दौनी आहरी जोड़े आमर आसीगले। पारा सब उड़ी पड़े ऊपर जाके बसले एठी 5टा पारा बसती आठ गोटे पारा बसची। आहरी भी जोड़े गंजा अच्छा अलग माने रखाई बंधा कि सेपटे कारण से ये गंजा को मारुंट ये गंजा को मारी मारी ही ता देह खराब कर देछंती। तुमको आर 2टा गंजा भी देखे चाहते गोटे जंगली गंजाटे अच्छे आ गोटे देसीटे अच्छे देखा। तो आर 2टा गंजा मान देखा एपटे जाइए गोटे अच्छे यही भितर ये देखुची ये आमर माने पूरा राजाटा समस्त हर दूची मुकुट देख केड़ बड़ हो पूरा बड़टे ये आमर जंगली
ଜଙ୍ଗଲରୁ ଧରା ହେଇକି ଅଣା ହେଇଥିଲା, ଜାଲରେ ଫସିଥିଲା। ତା ଗୋଡ଼ ବି ଦେଖ ପୁରା ମାନେ କେମିତି ହେଇଛି, ଜଙ୍ଗଲିଆ ଟାଇପ ଗୋଡ଼। ତ ଏଇଠିକିନି ଆଗକୁ ମାନେ କୁକୁଡ଼ା ପାଇଁକା ସ୍ପେଶିଆଲ ଏଇ ଘର ଘର ତିଆରି ହେଇଛି। ଆଗକୁ ଏଇ ତଳ କମ୍ପାର୍ଟମେଣ୍ଟରେ ବି ଏଇ ତଳ ଗୁରାଙ୍କର ବି ଜାଲି ଭଲସେ କବାଟ କରିଦେଲେ ତଳେ ବି କୁକୁଡ଼ା ମାନଙ୍କୁ ରଖିବା ପାଇଁ ମାନେ ଚାଲିଛି ପ୍ଲାନ୍। ବର୍ତ୍ତମାନ ତ ଏଇ ଦୁଇଟା ଘରେ ରହୁଛନ୍ତି ସବୁତିକ, ଏଇ ଗୋଟା ଘରେ ଆଉ ଏଇ ଘରେ ହିଁ ରହୁଛନ୍ତି। ବର୍ତ୍ତମାନ ଏଇଠି ଗୋଟେ ପେଣ୍ଠି ଅଣ୍ଡା ଦେଇକି ବି ଯାଇଛି, ତାକୁ ନେଇଯିବା। ଅଣ୍ଡା ଦେଇଛି, ଗୋଟେ ଅଣ୍ଡା ଦେଇଛି। ପୁଣି ଯିବା ଟିକେ ଦେଖିବା କେତେ କ'ଣ ଖାଇଲେ କି ନାହିଁ, ଆଉ ଖାଇବାକୁ ଦେବ ନହେଲେ ଗହମ। ପାଖାପାଖି ସବୁ ସଫା କରିଦେଇଛନ୍ତି, ଆଉ କିଛି ନାହିଁ। ଆହୁରି ଖାଇବେ ତ ଆଉ ଟିକେ ଗହମ ଆଣିକି ଆସିବା ଘରୁ ଦବା। ଏଇଥିରେ ଗ୍ଲାସରେ ଏତିକି ବାଣିଲେ ଘରେ ଅଣ୍ଡା ଖାଇବା। ଗହମ ଏଇଥିରେ ହେଉଛି, ଏଇଥିରେ ମୁଁ ଗଦାରେ ନେଇଯାଏ ଆଉ ଏଇଠିକି ନେବା ଗହମ। ଆହୁରି ପକେଇବା ଗହମ, ଦେଖିବା ଖାଉଛନ୍ତି କି ନାହିଁ। ଆମ ସେ ଫାଷ୍ଟ ପେଣ୍ଠିରେ ତ ଅଞ୍ଚା ସବୁତିକ ଉପରେ ଚଢ଼ିଛନ୍ତି। ଆମର ଗୋଟେ ବଢ଼ିଆ ମାନେ କଲର୍ ଛୁଆଟେ ଅଛି, ସେଇଟାର ମାନେ ବ୍ରାଉନ୍ କଲର୍ର ହ୍ୱାଇଟ୍ କଲର୍ର ଗୋଟେ ଆସିଛି କଲର୍ ଛୁଆଟେ, ବଢ଼ିଆ ଲାଗୁଛି। ସେଇଟା ହେଉଛି ଏଇ କଳା ପେଣ୍ଠିର ଛୁଆ, କଳା ପେଣ୍ଠିର। ଆଉ ଏଇଟା ହେଉଛି ତ ଆମର ସବୁଠୁ ମାନେ ବଡ଼ ପେଣ୍ଠିଟା, ଯାହାର ଛୁଆଗୁରା ସବୁଠୁ ମାନେ ବଡ଼ ବଡ଼ ହାଇଟ୍ ଅଛି ଯେଉଁମାନଙ୍କର, ସିଏ ହେଉଛନ୍ତି ୟା ଛୁଆ। ଆମର ଏଇ କଳା ପେଣ୍ଠିଟା ବି ଆଗରୁ ମାନେ ୟାର 9ଟା ଛୁଆ ମାନେ ଆସିଥିଲେ, କିନ୍ତୁ 2ଟା ଛୁଆ 3 ଦିନଠି ଗୋଟେ ଛୁଆ ମରିଗଲା, ଆଉ ଗୋଟେ ଛୁଆ 11 ଦିନଠି ମରିଗଲା। ତ ଏବେ ଟୋଟାଲି ୟାର ଅଛନ୍ତି 7ଟା, ଆଉ ସେ ବଡ଼ ପେଣ୍ଠିଟାର ଅଛନ୍ତି 8ଟା। ତାର ଗୋଟେ ଛୁଆ ଏପଟେ ବାହାରକୁ ପଳେଇଥିଲା ଯେ ତାକୁ କୁକୁର ଟିକେ ମାନେ ହାତ ମାରି ଦେଇଛି ଯେ ତାର ଗୋଟେ ଡେଣା ଛିଡ଼ି ଯାଇଛି, ସେଇଟାକୁ ଏଇନା ଦେଖାଉଛି ଆପଣମାନଙ୍କୁ। ତ ଭିଡ଼ିଓଟା ଯଦି ଭଲ ଲାଗୁଛି ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ନିଜର ଫିଡ଼ବ୍ୟାକ୍ ନିଶ୍ଚୟ ଜଣାନ୍ତୁ। ସେ ଯେଉଁ କୁକୁର ଯେଉଁ ମାରି ଦେଇଥିଲା କୁକୁଡ଼ାଟାକୁ, ହାତ ମାରି ଦେଇଥିଲା, ତା ଛୁଆ ଏଇଟା ହେଉଛି ସେ କୁକୁଡ଼ାଟା। ତାର ଗୋଟେ ବଡ଼ ଡେଣା ମାନେ କୁକୁର ମାରି ଦେଇଥିଲା ଯେ ସେ ବର୍ତ୍ତମାନ ଭଲ ହେଇଗଲାଣି ପାଖାପାଖି, ଏତେ ଭଲ ଲାଗିଲାଣି। ଏଇ ଦେଖନ୍ତୁ ଏମିତି ହେଇକି ବାହାରକୁ ପଳାଉଛନ୍ତି ଦଳିକି ସେଇପଟେ।
को लाइक करूँ चैनल को सब्सक्राइब करूँ आउ गोटे वीडियो नहीं कि आसबे आपण मानक से जय हिंद एतिक रखुच्छी।